ଆପଣ ଦେଖୁଛନ୍ତି ଆମ୍ ଟିଭି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତର ଗଦରିଙ୍ଗିଆ ଗ୍ରାମର ଗୌରବ ପ୍ରଧାନଙ୍କ 15 ବର୍ଷର ନାବାଳିକା ଝିଅ ଅପହରଣ ହୋଇଥିବା ରାଇକିଆ ଥାନାରେ ଅଭିଯୋଗ ହୋଇଛି। ସେହିପରି ପଞ୍ଚାନନ ପ୍ରଧାନଙ୍କ 17 ବର୍ଷର ନାବାଳିକା ଝିଅ ମଧ୍ୟ ଅପହରଣ ହୋଇଥିବା ରାଇକିଆ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ରାଇକିଆ ପୋଲିସ ଦୋଷୀଙ୍କୁ କନ୍ଧମାଳ ନୂଆଗାଁ ଠାରେ ଗିରଫ କରିଥିଲା। ଦୋଷୀ ଜଣକ ଫିରିଙ୍ଗିଆର ସୁନୀଲ ଦିଗାଲ ବୋଲି ଜଣାପଡୁଛି। ସୁନୀଲ କିଛି ଦିନ ପୂର୍ବରୁ ଅନେକ ଭଡ଼ା ଘରେ ରହି ସେହି ଝିଅମାନଙ୍କୁ ଯୌନ ଶୋଷଣ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ସୂଚନା ଅନୁସାରେ ରାଇକିଆ ପୋଲିସ ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଏସଡିପିଓ ଜୟକୃଷ୍ଣ ବେହେରା ସୂଚନା ଦେଇଛନ୍ତି। ଗଦରିଙ୍ଗିଆର ପଞ୍ଚାନନ ପ୍ରଧାନ ଜଣେ ବ୍ୟକ୍ତି ଆସିକି ରିପୋର୍ଟ କରିଥିଲେ, ତାଙ୍କର ମାଇନର ଝିଅକୁ ସୁନୀଲ ଦିଗାଲ ନାମକ ଜଣେ ଆର୍କେଡ଼ିର ବୋଲେରୋ ଡ୍ରାଇଭର ଅପହରଣ କରିକି ନେଇଯାଇଛି। ତାପରେ ଆଉ ଗୋଟେ ଅଭିଯୋଗ ଆସିଲା, ଗୌରବ ପ୍ରଧାନ ବୋଲି ଜଣେ ଅଭିଯୋଗ କଲେ ସେଇ ଗାଁର, ତାଙ୍କର ଗୋଟେ ନାବାଳିକା ଝିଅକୁ ମଧ୍ୟ ଉକ୍ତ ସୁନୀଲ ଦିଗାଲ ଅପହରଣ କରି ନେଇଯାଇଛି। ଆମର ଯୋଡ଼େ କେସ୍ ହେଇଥିଲା ରାଇକିଆ ଥାନାରେ, 60 ଆଉ 61 ନମ୍ବର କେସ୍। ସେ କେସ୍ରେ ଆମେ ସୁନୀଲ ଦିଗାଲକୁ ବିଭିନ୍ନ ଜାଗାରେ ଖୋଜାଖୋଜି କରୁଥିଲୁ। ଆଜି ସକାଳେ ସିଏ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଆମେ କେ ନୂଆ ଗାଁରୁ ତାକୁ ଧରିଛୁ ଏବଂ ସିଏ ତା'ର ଅପରାଧ ସ୍ୱୀକାର କରୁଛି। ତାକୁ ଏ ଦୁଇଟା ଯାକ କେସ୍ରେ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ରାଇକିଆରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।